ଦେଇ କହିବାକୁ ଉଠେଇବାକୁ ଚେଷ୍ଟା କରିବି ତାଙ୍କୁ। Thank you।
ଖୋଜା କାଇ ମଜା ମାରୁଛନ୍ତି ବା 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 କି ମିଠା କେମିତି ମିଠା କେମିତି ମିଠା ଛିରେ ରାଣୀ ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି ଆଚ୍ଛା କୁହ ବଳଙ୍କରେ କିଏ ଶୋଇଛି ଆଉ କିଏ ବସିଛି ତୁମେ ଜାଣିପାରୁନ ନା ମୁଁ ଜାଣିପାରୁନି
तेरा बिचारा सीए सीना बोला घोर भोजन तारा खावारा सीए सीना बोला घोर भोजन तारा खावारा Oh, yeah.
ଗୁନ୍ଧ କାଢି ଦେ ପାଗନି ପୁରରେ ଅଣ୍ଠା ଘର ଖାଡ଼ି ଦେ ସବୁ କହିଲି ଖୁସିରେ ବିଧାୟନେ କହୁଛି ରେ।